ସାବିତ୍ରୀ ଅମାବାସ୍ୟାରେ ବର୍ଷା ପହଞ୍ଚିଲେ ଶାଶୁ ଘରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ପହଞ୍ଚିଛନ୍ତି ନିଜ ଶାଶୁ ଘରେ, କାହିଁକି ନା ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତେବେ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ପହଞ୍ଚିଛନ୍ତି ତାଙ୍କ ଶାଶୁ ଘରେ, ମାନେ ଅନୁଭବ ମହାନ୍ତିଙ୍କ ଘରେ। ତେବେ ଆପଣମାନେ ଜାଣିଥିବେ, ସବୁ ସମୟରେ ଅନେକ ପୂଜା ପର୍ବାଣୀ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ଆସିଥାନ୍ତି ନିଜ ଶାଶୁ ଘରକୁ, କାହିଁକି ନା ସେମାନେ ତାଙ୍କ ସହିତ ପୂର୍ବରୁ ଘଟାଇଥିବା କିଛି ସ୍ମୃତିକୁ ଏବେ ବି ବର୍ଷା ଭୁଲି ପାରିନାହାନ୍ତି। ସେଇଥିପାଇଁ ସେ ଅନେକ ସମୟରେ ବର୍ଷା ପ୍ରିୟଦର୍ଶିନୀ ଆସିଥାନ୍ତି ନିଜ ଶାଶୁ ଘରକୁ। ତେବେ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ଏବଂ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସେ ସାବିତ୍ରୀ ପାଳିବା ପାଇଁ ବର୍ତ୍ତମାନ ସମୟରେ ଆସି ପହଞ୍ଚିଥାନ୍ତି ଶାଶୁ ଘରେ, ମାନେ ଅନୁପ ମହାନ୍ତିଙ୍କ ଘରେ। ତେବେ ଯାହା ଜଣାପଡ଼ିଛି, ବର୍ତ୍ତମାନ ସମୟରେ ବର୍ଷାଙ୍କର ଏହି ଫଟୋ ଭିଡ଼ିଓ ଗୁଡ଼ିକ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ସମୟରେ ଶାଶୁ ଘରେ କୁଆଡ଼େ ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ନିଜ ପୂଜା ସାରି ଏବଂ ନିଜ ସାବିତ୍ରୀ ବ୍ରତ ସାରି ବର୍ତ୍ତମାନ ସମୟରେ ସେ ଫେରିବା ପାଇଁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କର ଏପରି ଏକ ଘଟଣା ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଯାହାକୁ ଦେଇ ବର୍ତ୍ତମାନ ସମସ୍ତେ କହୁଛନ୍ତି କି ବର୍ଷାର ପୁଣି ଥରେ ଏକାଠି ହେଇଯିବେ କି?